ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଯେଉଁ ଆଳୁ ଦୋଷ ନୁହେଁ କି ସେ ଆଳୁ ଦୋଷ ଆଜିର ନୁହେଁ ଏ ଆଳୁ ଦୋଷ 25 ବର୍ଷ ଭିତରେ କେତେ ହେଇଥିଲା ଏଇଟା ଆପଣମାନେ ରାଜ୍ୟବାସୀ ସମସ୍ତଙ୍କୁ ଜଣା ଅଛି ଏବଂ ଯେଉଁମାନେ ଆଜି କହୁଛନ୍ତି ମୁଁ ଛୋଟିଆ ଗୋଦର ତୋର ବଡ଼ ଗୋଦର କାହା ଗୋଦର ଗୋଡ଼ରେ ଆଳୁ ଫଳିଛି ଏଇ ଯୁଗକୁ ତୁଳନାର କିଛି ମାନେ ନାହିଁ ଦୀର୍ଘ ଦିନର ସମସ୍ୟାକୁ ସମାଧାନ କରିବା ପାଇଁ ବର୍ତ୍ତମାନର ରାଜ୍ୟ ସରକାର ସାମାନ୍ୟତମ ତ୍ରୁଟି ଅବହେଳା ଉଦାସୀନତା ପ୍ରଦର୍ଶନ କରୁନାହାନ୍ତି ଯାହା ଯାହା କରାଯାଇପାରିବ ପଦକ୍ଷେପ ନେଉଛନ୍ତି କିନ୍ତୁ ସମ୍ପୂର୍ଣ୍ଣ ସୁଧାର ଦିନେକରେ ହେବନି ଶୀତଳ ଭଣ୍ଡାର ହେବ ଚାଷୀଙ୍କୁ ପ୍ରଭାବିତ କରି ମାନେ ଆଳୁ ଚାଷ ପାଇଁ ପ୍ରୋତ୍ସାହିତ କରାଯିବ ତାପରେ ଯାଇକି ଅବସ୍ଥା ସୁଧୁରିବ ମନୋପଲି ଯେଉଁ କିଛି ରାଜ୍ୟରେ ଚାଲିଥିଲା ସେଥିରେ ତ ଲୋକଙ୍କ ମନରେ ଅଧିକ ସନ୍ଦେହ ସୃଷ୍ଟି ହେଲା ଯେଉଁଦିନ ନବୀନ ବାବୁ ଚିଠି ଲେଖିଦେଲେ ଯେ ଆଳୁ ଦିଅ ବୋଲି ସତ ଯେମିତି ମନା ବି ଇଏ କରିଥିଲେ ଏବଂ ଇଏ କହିଲେ ସେ ଦେଇଦେବେ ଲୋକଙ୍କ ମନରେ ସନ୍ଦେହ ଆସିଲା ଆଳୁ କ'ଣ କଥାବାର୍ତ୍ତା ହେଇକି ବନ୍ଦ କରିଦେଇଥିଲେ କି ରାଜନୀତି ନ ପୁରେଇ ଯାହା ଅବହେଳା କରିଛ ଦୀର୍ଘ ଦିନ ଭିତରେ ଶୀତଳ ଭଣ୍ଡାର ଯେତିକି ଥିଲା ତାକୁ ବନ୍ଦ କରିଦେଇଛ ଯେଉଁଥିପାଇଁ ଆଳୁ ଆଜି ଏଭଳି ପରିସ୍ଥିତିରେ ପହଞ୍ଚି ତାକୁ ସୁଧାରିବା ପାଇଁ ସରକାର ଯେଉଁ ଉଦ୍ୟମ କରୁଛନ୍ତି ସେଥିରେ ସମସ୍ତଙ୍କର ସହଯୋଗ ଦରକାର ଅଯଥାରେ ରାଜନୀତି ନ କରିବା ଉଚିତ କେଉଁ ରାଜ୍ୟରୁ ଆଳୁ ଆସିବ ଏବଂ ଆମ ରାଜ୍ୟରେ ଆମେ କେତେ ଆତ୍ମନିର୍ଭରଶୀଳ ହୋଇପାରିବା ରାଜ୍ୟ ସରକାର ସେଥିପାଇଁ ସବୁପ୍ରକାର ଯତ୍ନମାନ ଅଛନ୍ତି ଏବେ ତୁରନ୍ତ ସମାଧାନ ପାଇଁ କିଛି ପଦକ୍ଷେପ ନେଲେଣି ଅନେକ ସୁଧାର ଆସିଲାଣି ସୁଧୁରିଯିବ ମାନ୍ୟବର ନବୀନ ପଟ୍ଟନାୟକର ଏକ ଦୀର୍ଘ ବର୍ଷ ଶାସନ କାଳ ଭିତରେ ଥରେ କି ଦୁଇ ଥର ଏମିତି ଆଳୁ ସଙ୍କଟ ମାତ୍ର ହେଇଥିଲା କିନ୍ତୁ ଏ ସରକାର ଆସୁ ଆସୁ ଆଳୁ ସଙ୍କଟ ଆଜି ତୀବ୍ର ରୂପ ଧାରଣ କରିଛି ଖାଉଟି ହନ୍ତସନ୍ତ ହେଉଛନ୍ତି ତେଣୁ ମୁଁ ମନା କରୁନି ରାଜ୍ୟ ସରକାର ନିଶ୍ଚିତ ଭାବରେ ପାପର ଆପଣ ଉଦ୍ୟମ କରୁଛନ୍ତି ଆଳୁ ଆଣିବା ପାଇଁ କିନ୍ତୁ ତା ସତ୍ୟ ମଧ୍ୟ ଆଳୁ ସଙ୍କଟ ଦୂର ହେଇପାରୁନି କ'ଣ ମୁଁ ଦେଖୁଥିଲି ଉତ୍ତରପ୍ରଦେଶରୁ ଆଣିବେ ବୋଲି କଥାବାର୍ତ୍ତା ହେଇଥିଲେ କିନ୍ତୁ ସେଠୁ ମଧ୍ୟ ଆଳୁର ମାନ କ'ଣ ଖରାପ ପଡ଼ିଲାଗା ଏବେ ପୁଣି ଆନ୍ଧ୍ରପ୍ରଦେଶ ପଶ୍ଚିମବଙ୍ଗରୁ ଆଣିବେ ବୋଲି କଥାବାର୍ତ୍ତା ଚାଲିଛି କିନ୍ତୁ ତାଙ୍କର ଯୋଗାଣ ମନ୍ତ୍ରୀ ବାରମ୍ବାର ବୟାନ ଦେଉଛନ୍ତି ଆଳୁ ଗୋଦାମ ଯାଇଥିଲେ ଚଢ଼ାଉ କରୁଛନ୍ତି ଆକଟ କରୁଛନ୍ତି ଯେତିକି ଟଙ୍କା ଦିଅ ତା ସତ୍ୟ ମଧ୍ୟ ହେଇପାରୁନି ଚେଷ୍ଟା ଜାରି ରଖିଛନ୍ତି ମୁଁ ଦେଖାଯାଉ କେତେ ଦିନ ଭିତରେ ସଙ୍କଟ ଦୂର ହେବ ଆମେ ବି ଦେଖୁଛୁ ଏବେ ଆସିବା ପରେ ଆସିବା କଥା ନାହିଁ ବର୍ତ୍ତମାନ ହେଉଛି କ'ଣ ମୁଁ ସେ ବିଷୟରେ କିଛି କହିବିନି ଶୀତଳ ଭଣ୍ଡାର ଅନେକ ଜାଗାରେ ହେଇଛି ଆମ ଏରିଆରେ ମଧ୍ୟ ମୋର ହେଇଛି ନିର୍ବାଚନ ମଣ୍ଡଳୀ ପାରାଦୀପରେ ମଧ୍ୟ ଶୀତଳ ଭଣ୍ଡାର ହେଇଥିଲା ହେଇନି କାହିଁକି ହେଇଛି 2016 ମସିହାରେ ପୂର୍ବତନ ସରକାର ଗୋଟିଏ ଆଳୁ ମିଶନ ଆରମ୍ଭ କରିଥିଲେ ଏବଂ ସେ ଆଳୁ ମିଶନ ବିଫଳ ହେଲା ବୋଲି ନିଶ୍ଚିତ ଭାବରେ ଆଜି ଆମକୁ ସ୍ୱୀକାର କରିବା ପାଇଁ ହେବ କାରଣ ଯଦି ଆଳୁ ମିଶନ ସଫଳ ହେଇଥାନ୍ତା ତାହେଲେ ଆଜି ହୁଏତ ଏଭଳି ଅବସ୍ଥାରେ ଆମେ ନଥାନ୍ତି ବର୍ତ୍ତମାନର ଯେଉଁ ସରକାର ଅଛି ତାଙ୍କର ଯେଉଁ ପ୍ରକାରର ପଦକ୍ଷେପ ସେମାନେ ନେଉଛନ୍ତି ମୋତେ ଲାଗୁନାହିଁ ସେମାନେ କୌଣସି ପ୍ରକାରରେ ଏଥିରେ ସିରିୟସ୍ ଥିଲା ପରି ଲାଗୁନାହିଁ ସେମାନେ କେବଳ ପରସ୍ପରକୁ ଦୋଷାରୋପ କରିକି ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ସମସ୍ୟାର ପ୍ରକୃତ ସମାଧାନ କ'ଣ ଏବଂ ତା ପାଇଁ କ'ଣ କରିବା ପାଇଁ ହେବ ସେ ବିଷୟରେ କେହି ସଚେତନ ଥିଲା ପରି ମୋର ମନେ ହେଉନାହିଁ ଆଳୁ ମିଶନ ଫେଲ୍ ହେବାର କାରଣ ହେଲା ମୁଁ କହିବି ଯେ ପ୍ରଥମେ ହେଉଛି ପରିଚାଳନାଗତ ତ୍ରୁଟି ଯେଉଁ ପରିମାଣରେ ଆମର କୋଲ୍ଡ ଷ୍ଟୋରେଜ୍ ରହିବା କଥା ଶୀତଳ ଭଣ୍ଡାର ରହିବା କଥା ସେଗୁଡ଼ିକ ଠିକ୍ ଭାବରେ ପରିଚାଳନା କରାଗଲା ନାହିଁ ଯେଉଁ ସରକାରୀ ଶୀତଳ ଭଣ୍ଡାର ସବୁ ଅଛି କଂଗ୍ରେସ ସମୟରେ ଯେଉଁ ସବୁ ଶୀତଳ ଭଣ୍ଡାର ଗୁଡ଼ାକ ସୃଷ୍ଟି ହେଇଥିଲା ସେଗୁଡ଼ିକ ବର୍ତ୍ତମାନ ଗୋଟିକ ପରେ ଗୋଟିଏ ବିଜେଡି ସରକାର ତାକୁ ବନ୍ଦ କରିଚାଲିଲେ ଏବଂ ଯେଉଁଗୁଡ଼ିକ ରହିଲା ନୂଆକରି ଯେଉଁଗୁଡ଼ିକ ସେମାନେ ବସେଇଲେ ମଧ୍ୟ ସେଗୁଡ଼ିକର ପରିଚାଳନାଗତ ତ୍ରୁଟି ଏତେ ପରିମାଣରେ ରହିଲା ଯେ ସେଗୁଡ଼ିକ ଠିକ୍ ସମୟରେ ଚାଲିଲା ନାହିଁ ସେହିଭଳି ଭାବରେ କୋଲ୍ଡ ଷ୍ଟୋର୍ର ମାଲିକମାନଙ୍କ ଭିତରେ କୌଣସି ପ୍ରକାରର ଭରସା ରହିଲା ନାହିଁ ଯେ ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଆଳୁ ମିଳିବ କି ନାହିଁ ଏଇ ଯେଉଁ ଉଭୟଙ୍କ ଭିତରେ ଆଳୁ ଚାଷୀ ଏବଂ ଯେଉଁମାନେ କୋଲ୍ଡ ଷ୍ଟୋର୍ ବସେଇଥିଲେ ସେମାନଙ୍କ ଭିତରେ କୌଣସି ପ୍ରକାରର ସମନ୍ୱୟ ନ ରହିବା ଫଳରେ ଆଳୁ ଆଗକୁ ତାର ପରିବ୍ୟାପ୍ତ ହେଲା ନାହିଁ